ଓଡ଼ିଶାବାସୀଙ୍କୁ ଓଡ଼ିଶା ପୁଲିସର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛି। ଆଗାମୀ ବର୍ଷରେ ଏ ସହଯୋଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀଙ୍କୁ ନିଷ୍ଠା ସହିତ ଦିନରାତି କାମ କରୁଥିବାରୁ ଅଭିନନ୍ଦନ ଜଣାଉଅଛି। ଆଶା କରୁଛି କି ଆଗାମୀ ବର୍ଷରେ ସମସ୍ତ ପୁଲିସ ଭାଇ ଭଉଣୀ ଅଧିକ ନିଷ୍ଠା ସହିତ ଜନସାଧାରଣଙ୍କର ସେବା କରିବେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପାଇଁ 2020 ଶାନ୍ତି ସୁଖ ଏବଂ ନିରାପଦା ବର୍ଷ ହେଉ ବୋଲି କାମନା କରୁଅଛି। ବର୍ଷ 2020ରେ ଓଡ଼ିଶା ପୁଲିସ କିପରି ମୋର୍ ପିପୁଲ ଫ୍ରେଣ୍ଡଲି, ମୋର୍ ୱିମେନ୍ ଫ୍ରେଣ୍ଡଲି ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ 2020ରେ ସଫଳ କରିବାକୁ ପ୍ରତିବଦ୍ଧ। ଓଡ଼ିଶା ପୁଲିସ 9 ବର୍ଷର ସେଲିବ୍ରେସନ୍ସ ଆଣ୍ଡ ଇଭେଣ୍ଟସ୍ ପାଇଁ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଖୁବ୍ ବଡ଼ ଟ୍ରାଫିକ୍ ବ୍ୟବସ୍ଥା ବି କରିଛି। ସବୁଠୁ ବଡ଼ ବ୍ୟବସ୍ଥା ହେଇଛି ପୁରୀ ସହରରେ, ଯେଉଁଠି ବହୁତ ଲୋକର ଯିବାର ସମ୍ଭାବନା ରହିଛି। ପୁରୀ ସହରରେ ପୁରା ଓଡ଼ିଶାରୁ ଆର୍ମ ପୁଲିସ ଏବଂ ଅଫିସର୍ସର ଡିପ୍ଲୟମେଣ୍ଟ ହେଇଛି। ମୁଁ ଆପଣମାନେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ପୁରୀର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ପୁରୀ ପୁଲିସ ଟାଇମ୍ ଟାଇମ୍ରେ ବାହାର କରୁଛି ତା'ର ପାଳନ କରିବେ। ବଡ଼ ଧରଣ ଆରେଞ୍ଜମେଣ୍ଟ ବାକି ବଡ଼ ସହର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲାସୋରରେ ବି କରାଯାଇଛି। ପୁରା ଓଡ଼ିଶା ଭିତରେ 31 ରାତି ଏବଂ 1 ଜାନୁଆରୀର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ। ଥ୍ୟାଙ୍କ ୟୁ।